ଚାଳରେ ପିଠା କରି ସାର୍ ସେ ଆମର ପଣା ସଂକ୍ରାନ୍ତି ସାବିତ୍ରୀ ଓଷା ପୂଜା ବେପାର ଆଉ ଗାଁରୁ କଲେକ୍ସନ୍ ହେଉଛି ଆଉ ଆପଣଙ୍କ ଗଛ ଦୁଇଟା ଯାହାର ଗଛ ଅଛି ଆଉ ଡେଲି କେତେ ବେପାର ହେଇଯାଏ? ବେପାର ବେପାର ଆଜ୍ଞା କେଉଁଦିନ ବେପାର କଥା କହନି କେଉଁଦିନ 3000 ହେଇପାରେ କେଉଁଦିନ 2000 ହେଇପାରେ କେଉଁଦିନ 1500 ହେଇପାରେ କେଉଁଦିନ 5000 ବି ଲାଗିପାରେ ପଡ଼ୁଛି ଆଜ୍ଞା ଆଉ ଗଛ ଚଢ଼ିକି ଆଣ ଗାଡ଼ି ଟ୍ରାନ୍ସପୋର୍ଟିଂ ନିଜ ପରେ 2-2ଟା ଲୋକ ହୋଟେଲରେ ଖାଇବା ଟାଉନ୍ ଏରିଆ ଆସିଛି ସବୁ ନାଇଁ? ସୁଶାନ୍ତ ବେହେରା ଆମର କ୍ୟାପିଟାଲ ତମେ ଡେଲି ଯିବା ଏଠି କେତେ ଦିନ ମାନେ ଡେଲି ଯିବା ଆସିବା ମାନେ ଏଠି ରହିବା ପାଇଁ କି ସୁବିଧା ନାହିଁ ନାଇଁ? ସୁବିଧା ନାହିଁ ଆମର ସୁବିଧା କ'ଣ ଫୁଟପାଥ ବେପାର ସୁବିଧା କ'ଣ ରହିବ 7ଟାରେ ଫେରେ ସନ୍ଧ୍ୟା 7ଟା ବାଜିଲେ ପଳେଇବୁ 9ଟା 8ଟା ସାତଟା 8ଟା ଭିତରେ ପଳାଉଛୁ ଘରେ ଯାଇକି 9ଟା 9:30ରେ ପହଞ୍ଚୁ